এইটা হচ্ছে আমার জাগৃতি সাংস্কৃতিক যুব সংগঠন পিপিলি আমার সরকার তরফରୁ ଆମର କିଛି ନାହିଁ ଯେ ନିଜସ୍ୱ ସହାୟତାରେ ଆମେ ସେମାନେ ଧନ୍ୟବାଦ ଧନ୍ୟବାଦ ଆପଣଙ୍କର ଆମେ ଭାଇମାନେ ସବୁ କହିଲେ ଆପଣଙ୍କର ଯୋଉ ବନ୍ୟାରେ ଇଏ ହେଇଯାଇଛି ଘର ଦ୍ୱାରା ହେଇଯାଇଛି ସେଥିପାଇଁ ଆମେ ବି ଚାହିଁଲୁ କିଛି ଆପଣଙ୍କୁ ସାହାଯ୍ୟ କରାଯାଉ ସେଥିପାଇଁ ଆମେ କ'ଣ କରୁଛୁ ନା ଆମେ ଯୋଉ ପରିବାର ହିସାବରେ କିଛି 20 ଲକ୍ଷ ଆପଣ ବନ୍ୟା ବିଭୀଷିକାର କରାଳ ରୂପ ସାରା ଓଡ଼ିଶାରେ କାୟ ବିସ୍ତାର କରିଥିବା ବେଳେ ଦୟାନଦୀ ଉପକଣ୍ଠରେ ଅବସ୍ଥିତ ଜମ୍ବିଲା ଗ୍ରାମ ଓ ବଡ଼କଣ୍ଟିର ହରିଜନ ସାହି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଜମ୍ବିଲା ଗ୍ରାମର ଲୋକମାନେ ବାସହରା ହୋଇ ବାଗେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ବେଳେ ବଡ଼କଣ୍ଟି ହରିଜନ ସାହିର ଲୋକମାନେ ମଧ୍ୟ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଥମେ ବାଗେଶ୍ୱରପୁର ଏବଂ ପରେ ପରେ ବଡ଼କଣ୍ଟିର ହରିଜନ ସାହିରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ଆନୁକୂଲ୍ୟରେ ସେହି ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼ ବିସ୍କୁଟ ଆଦି ବଣ୍ଟନ କରାଗଲା। ପିପିଲି ମାଟିରେ ଆସିଛି ନବୀନତା, ଜନଜୀବନରେ ସଂସ୍କାର ବାର୍ତ୍ତା ଦେଇ ଆରମ୍ଭ ହୁଏ ଜାଗୃତି। ଜାଗୃତି ନବଜାଗରଣ କଳା ସଂସ୍କୃତିର ଝଙ୍କାର। ଜାଗୃତି ଜାଗୃତି ଜାଗୃତି। आमे जागृति सांस्कृतिक युव संगठन पिपिली तरफ आज पिपिली निकटस्थ कंटी ग्राम बड़कंटी ग्राम किसी बन्या प्रपीड़ितों रिलीफ नहीं आसीचु किसी शुखिला खाद्य गाँव आज आम बंटन करने प्रस्तुति करूँ आज आसीचु से निकट में किसी शुखिला खाद्य पहुँचाई से किसी उपकृत करने जागृति सांस्कृतिक युव संगठन पिपिली अहर प्रयास कर